ଗାଁ ନୁହେଁ ଲିଫ୍ଲେଟ୍ ବାଣ୍ଟୁଥିଲେ ପୂର୍ବ ବିଜେଡ଼ି ସରକାର। ବିଧାନସଭାରେ ପୂର୍ବ ସରକାରଙ୍କ ମିଛ ପଟା ବଣ୍ଟନର ପୋଲ ଖୋଲିଲେ ରାଜସ୍ୱ ମନ୍ତ୍ରୀ। ବିଗତ ସରକାର ସମୟରେ ତ ଏଇ ପଟାଟା ଲିଫ୍ଲେଟ୍ ହେଇଗଲା, ଯାହାକୁ ପାଉଛ ଦିଅ ଲିଫ୍ଲେଟ୍ ନିଅ, ଆମକୁ ଭୋଟଟା ଦିଅ। ଭୋଟ ଦିଅ ପଟା ନିଅ ନୀତିରେ ଲିଫ୍ଲେଟ୍ ବାଣ୍ଟି ଲୋକଙ୍କୁ ଭୁତେଇଥିଲା ବିଜେଡ଼ି। ଦେଢ଼ ହଜାର ଟଙ୍କା ନେଇଛନ୍ତି ମୋଠୁ ପଇସା, ରସିଦ ବି ଅଛି ମୋ ପାଖରେ। ନା, ଖାଲି ପଟା ହେଲେ ବିଜେପି ସରକାରରେ ଏସବୁ ଚଳିବନି କହିଲେ ସୁରେଶ ପୂଜାରୀ। 2025ରେ ନୂଆ ରିହାବିଲିଟେସନ ଓ ରିସେଟଲମେଣ୍ଟ ପଲିସି ଆଣିବେ ନୂଆ ସରକାର। ଆଦିବାସୀଙ୍କ ଜମି ହଡ଼ପ କଲେ ହେବ କଡ଼ା ଆକ୍ସନ। ଜମି ପଟା ବଣ୍ଟନ ଥିଲା ଭେଳିକି, ବିଗତ ସରକାର ସମୟରେ ପଟା ଲିଫ୍ଲେଟ୍ ହୋଇଯାଇଥିଲା, ଯାହାକୁ ପାରୁଥିଲେ ଦେଉଥିଲେ। ଆମକୁ ଭୋଟ ଦିଅ ନୀତିରେ ପଟା ବାଣ୍ଟୁଥିଲେ ବିଜେଡ଼ି ସରକାର। ବିଧାନସଭାର ପ୍ରଶ୍ନକାଳ ଆଲୋଚନା ବେଳେ ବିଜେପି ବିଧାୟକ ଭାସ୍କର ମଡ଼େଙ୍କ ପ୍ରଶ୍ନର ଉତ୍ତର ଦେଇ ପଟା ବଣ୍ଟନର ପୋଲ ଖୋଲିଥିଲେ ରାଜସ୍ୱ ମନ୍ତ୍ରୀ। ବିଗତ ସରକାର ସମୟରେ ତ ଏଇ ପଟାଟା ଲିଫ୍ଲେଟ୍ ହେଇଗଲା, ଯାହାକୁ ପାରୁଛ ଦିଅ ଲିଫ୍ଲେଟ୍ ନିଅ, ଆମକୁ ଭୋଟଟା ଦିଅ। ଇଏ ସବୁକୁ କିନ୍ତୁ ଯିଏ ଯିଏ ପଟା ପାଇଛନ୍ତି, ସର୍ବୋଦୟ ଆନ୍ଦୋଳନ ସମୟରେ ପଟା ହଉ, ସିଲିଂ ସରପ୍ଲସ୍ ଲାଇନ୍ର ପଟା ହଉ, କିମ୍ବା ଅନ୍ୟ କୌଣସି କାରଣର ପଟା ପାଇଛନ୍ତି, ଜମି ପାଇନାହାନ୍ତି, ସ୍ପଷ୍ଟ ନିର୍ଦ୍ଦେଶ ରାଜସ୍ୱ ବିଭାଗ ତରଫରୁ ଦିଆହେଇଛି ଯେ ଯେଉଁ ସରକାରର ଅମଳରେ ପଟା ପାଇଥାନ୍ତୁ ନା କାହିଁକି, ଜମି ଚିହ୍ନଟ କରିକିରି ଜମି ହସ୍ତାନ୍ତର କର। ନୂଆ ରିହାବିଲିଟେସନ ଓ ରିସେଟଲମେଣ୍ଟ ପଲିସି ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। 2006 ପଲିସିକୁ ସଂଶୋଧନ କରି 2025ରେ ନୂଆ ପଲିସି ଆଣିବାକୁ ସରକାର ଯୋଜନା କରୁଛନ୍ତି। ଜମି ବଦଳରେ ଜମି ଦେବା ନେଇ ସରକାର ଯୋଜନା କରୁଛନ୍ତି। ଯଦି କୌଣସି ପ୍ରକଳ୍ପ ପାଇଁ ଲୋକଙ୍କ ଜମି ନିଆଯାଉଛି, କ୍ଷତିପୂରଣ ପରିବର୍ତ୍ତେ ଅନ୍ୟତ୍ର କିଭଳି ଜମି ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା କରାଯିବ। 2006ର ଯେଉଁ RNR ପଲିସି, 2006 ଭିତରେ 18 ବର୍ଷ ହେଇଗଲାଣି, ଆଉ 2 ବର୍ଷ ଗଲେ 20 ବର୍ଷ ହେଇଯିବ। RNR ପଲିସି, ଆଧୁନିକ RNR ପଲିସିର ଆବଶ୍ୟକତା ଅଛି, ଆମର ସରକାର ତାକୁ ଗୁରୁତ୍ୱର ସହିତ ବିଚାର କରୁଛି। ଜମି ବଦଳରେ ଜମି ହେଇପାରିବ ନାହିଁ ତା ବାବଦରେ ଆମେ ଅଧ୍ୟୟନ କରୁଛୁ। ଯଦି ଜମି ବଦଳରେ ଜମି ହେଇପାରିବ ତାହେଲେ ତାଠାରୁ ଉତ୍ତମ ବ୍ୟବସ୍ଥା ଆଉ ହେଇପାରିବ ନାହିଁ। ପୁରା ରାଜ୍ୟରେ ଗରିବଙ୍କୁ ପଟା ଦେଇ ବାହାବା ନେଇଥିଲେ ପୂର୍ବ ସରକାର, ହେଲେ ସେ ପଟା କେବଳ କାଗଜ ଖଣ୍ଡେ ଥିଲା। ଏଇ ଯେମିତି କେନ୍ଦ୍ରାପଡ଼ା ସହରର ଶ୍ୟାମାଗୁଡ଼ିଆର ଏ ଗରିବଙ୍କ ଘର ଉପରେ ନଜର ପକାନ୍ତୁ। ଏମାନଙ୍କୁ ଜାଗା ମିଶନରେ ସାମିଲ କରି ପୂର୍ବ ସରକାର ଘର ଦେବାକୁ ପଟା ଦେଇଥିଲେ, ହେଲେ ଜାଗା କେଉଁଠି ଦେଖାଇଲେ ନାହିଁ କି ଜାଗା ବି ଦେଲେନି। କିଏ ବି ଆମ ଦୁଃଖ ଶୁଣୁନାହାନ୍ତିନି, ଦାଣ୍ଡରେ ବି ଆମେ ବସିଛୁ। ହଁ, ପାଣି ପବନ ହେଲେ ଆମେ 16 ବର୍ଷର ଝିଅଙ୍କୁ ନେଇ ଦାଣ୍ଡରେ ବି ବସିଛୁ, ଆମ ଦୁଃଖ ବି କିଏ ଶୁଣୁନାହାନ୍ତିନି। 4 ବର୍ଷ ଦେଲେଣି ତ କିଛି ତ ଦେଉନାହାନ୍ତି, ଜାଗା ତ ଦେଉନାହାନ୍ତି, ଖାଲି ପଟା ଦେଇ ଦେଇଛନ୍ତି। 1500 ଟଙ୍କା ନେଇଛନ୍ତି ମୋଠୁ ପଇସା, ରସିଦ ବି ଅଛି ମୋ ପାଖରେ। କିଛି ପଇସା ମିଳିନି? ନା। ଜାଗା ମିଳିଛି? ନା। ପଟାଟା ମିଳିଛି? ହଁ, ଖାଲି ପଟା। ଏମିତିକି ଜାଗା ମିଶନରେ ଯାହାକୁ ପୋଷ୍ଟର ଗାଲ କରିଥିଲେ ତାକୁ ବି ମିଳିଲା ନାହିଁ ଜାଗା। ଦେବେ ବୋଲି ତ କହିଥିଲେ ମୋତେ, ଜାଗା ମିଶନରେ ମୋର ଫଟୋ ବାହାରୁଛି, ସବୁବେଳେ କାହିଁ ମୋତେ ଜାଗା ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଫଟୋ ମୋବାଇଲରେ ବାହାରୁଛି ଜାଗା ପାଇଛି ବୋଲି, ମୁଁ ବିମଳା ମହାରଣା ଜାଗା ପାଇଯାଇଛି ବୋଲି, କିନ୍ତୁ ମୋତେ ତ ଜାଗା ଦେଇନାହାନ୍ତି। ଆଉ ଜଣଙ୍କର ରହିଛି ଏଠି ଆଜ୍ଞା, ଆଉ କ'ଣ କରିବି, 40 ବର୍ଷ ହବ ଆଜ୍ଞା ମୁଁ ରହିଲିଣି, ବହୁତ ଦିନରୁ ମୋର ଟୁକନ ଅଛି, ମୁଁ ବି ଅଛି। ଆଜି ପ୍ରଶ୍ନକାଳ ଆଲୋଚନା ବେଳେ ଆଦିବାସୀଙ୍କ ଜମି ଜବରଦଖଲ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସବୁ ଦଳର ବିଧାୟକ। କୌଣସି ହାଲତରେ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ଦିଆଯିବନି ବୋଲି କହିଥିଲେ ମନ୍ତ୍ରୀ। ଯେଉଁଠି ଚକ୍ରାନ୍ତ କରି ଅଣ ଆଦିବାସୀ ବା ପ୍ରଭାବଶାଳୀ ଲୋକ ଆଦିବାସୀଙ୍କ ଜମି ନେଇଛନ୍ତି ତାକୁ ଫେରସ୍ତ କରାଯିବ। ଅନୁସୂଚିତ ଜାତି ଏବଂ ଜନଜାତି ମାନଙ୍କର ଜମିକୁ କୌଣସି ପ୍ରଭାବଶାଳୀ ବ୍ୟକ୍ତିମାନେ ଅନଧିକାର ଭାବରେ ଦଖଲ କରିଥିଲେ ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଆଇନ ଅନୁଯାୟୀ ଉପଯୁକ୍ତ ପଦକ୍ଷେପ ନିଆଯାଇ ସେମାନଙ୍କୁ ସେ ଜମିରୁ ଉଚ୍ଛେଦ କରାଯାଇ ପୁଣି ନିର୍ଦ୍ଦିଷ୍ଟ ଆଦିବାସୀ ଏବଂ ଜାତି ଏବଂ ଜନଜାତିଙ୍କର ଜମିକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫେରାଇ ଦିଆଯାଇଥାଏ। ସହରର ଗରିବ ଲୋକଙ୍କୁ ପଟା ଦେବା ପାଇଁ ବିଜେଡ଼ି ସରକାର ଜାଗା ମିଶନ କରିଥିଲେ ସତ, ହେଲେ ଜାଗା ମିଶନରେ ଯାହାକୁ ପଟା ଦେଲେ ତାହା ଏବେ କାମରେ ଆସୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ପ୍ରଦୀପ୍ତଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।